অফিসে লেখা আছে বুনিবা ও কাটিবা। সমস্ত বন্ধু বুনিবা ও কাটিবা বন্ধু আজি মু বুনিবা ও কাটিবার নিয়মକୁ ଶିଖିବି। ହାଲେଲୁୟା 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 ହାଲେଲୁୟା। ମୋ କଥା ବୁଝିପାରିଲେ? ଯେ ଯାହା ବନେଇଛି ତାହା କାଟେ। ଯଦି ଭାଇ ଜଣେ ଗହମ ବୁଣିଲେ ସେ ଧାନ କାଟିବେ ନାହିଁ, ଆଉ ଜଣେ ଧାନ ବୁଣିଲେ ସେ ଗହମ କାଟିବେ ନାହିଁ। ଯେ ଯାହା ବୁଣେ ତାହା ଗହମ ବୁଣିଲେ, ଧାନ ବୁଣିଲେ, ଆମ୍ବ ବୁଣିଲେ, ଜାମ୍ବ ବୁଣିଲେ, ଅଙ୍ଗୁର ବୁଣିଲେ, ଏପୁଲ ବୁଣିଲେ, ପ୍ରେମ ବୁଣିଲେ, ଦୟା ବୁଣିଲେ, ସ୍ନେହ ବୁଣିଲେ, ଟଙ୍କା ବୁଣିଲେ, ସାହାଯ୍ୟ ବୁଣିଲେ, ଅହଙ୍କାର ବୁଣିଲେ, କ୍ରୋଧ ବୁଣିଲେ, ଈର୍ଷା ବୁଣିଲେ। That means golden rule. ତୁମେ କେବେ ବି ଲୋକଙ୍କୁ ଘୃଣା କରିକି ପ୍ରେମ ପାଇବାକୁ ଇଚ୍ଛା କରିପାରିବ ନାହିଁ। କାରଣ ତୁମେ ଯାହା ବୁଣିଛ ତାହା କାଟିବାକୁ ବାଧ୍ୟ। ତୁମେ ଯଦି ଘୃଣା ବୁଣିଛ ତାହେଲେ ତୁମେ ଘୃଣା ହିଁ କାଟିବ। ତୁମେ ଯଦି ପ୍ରେମ ବୁଣିଛ ତାହେଲେ ତୁମେ ପ୍ରେମ ହିଁ କାଟିବ। ତୁମେ ଯଦି ଦୟା ବୁଣିଛ ତାହେଲେ ତୁମେ ଦୟା ହିଁ କାଟିବ। ତୁମେ ଯଦି ସ୍ନେହ ବୁଣିଛ ତାହେଲେ ତୁମେ ସ୍ନେହ କାଟିବ। ସାହାଯ୍ୟ ବୁଣିଛ ତାହେଲେ ତୁମେ ସାହାଯ୍ୟ କାଟିବ। ହାଲେଲୁୟା ହାଲେଲୁୟା। କଣ ହବା ନାହିଁ? କଣ ହବା ନାହିଁ? କଣ ହବା ନାହିଁ? ହାତ ଉଠାଇ କୁହ କଣ ହବା ନାହିଁ? ଆମ ଲୋକମାନେ ଭ୍ରାନ୍ତ ହଉଛନ୍ତି। କେମିତି ଜାଣିଛନ୍ତି? ଧାନ ବୁଣନ୍ତି ଆଉ ଗହମ କାଟିବାକୁ ଯାଆନ୍ତି। ହବ କି ନାଇଁ? ଶରୀର ଉଦ୍ଦେଶ୍ୟରେ ବୁଣିକି ଆତ୍ମାଙ୍କ ଉଦ୍ଦେଶ୍ୟରେ ଶସ୍ୟ କାଟିବା ପାଇଁ ଯାଆନ୍ତି, ହେଇପାରିବ ନାହିଁ। ଶରୀରରେ ତୁମେ ଯାହା ବୁଣିଛ ଶରୀର ଉଦ୍ଦେଶ୍ୟରେ କ୍ଷଣକାଳ ଶସ୍ୟ ତୁମେ କଣ କରିବ? କାଟିବ। କିନ୍ତୁ ଆତ୍ମାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ବୁଣନ୍ତି ସେମାନେ ଅନନ୍ତ କାଳ ଶସ୍ୟ କାଟନ୍ତି। ଟିକେ ଆମେ ଆଗକୁ ବଢିବା ଧୀରେ ଧୀରେ।